ଏଇଟା ସାଗର କ'ଣ କହିବି ମ୍ୟାଡ଼ାମ୍ ଆପଣ କେବେଠୁ ଆସିକିନି ସିଙ୍ଗିଂ ଲାଇନ୍ରେ ଜଏନ୍ କଲେ କେବେ କ'ଣ କେମିତି ମନ ହେଲା ଆପଣ ସିଙ୍ଗିଂ କରିବେ? ସିଙ୍ଗିଂ କଲିଣି ଛୋଟବେଳୁ ସିଙ୍ଗିଂ କଲିଣି ଯେବେ ଛୋଟ ଥିଲି 5 ବର୍ଷର ଥିଲି ସେବେଠୁ ସିଙ୍ଗିଂ କଲିଣି ତ ଧୀରେ ଧୀରେ ଚାଲିଛି। ଆଚ୍ଛା ଫାଷ୍ଟ ଷ୍ଟାର୍ଟିଂ କେମିତି କ'ଣ କଲେ ସିଙ୍ଗିଂ ଲାଇନ୍କୁ ଆସିଲେ କେମିତି ଆଉ ଷ୍ଟାର୍ଟିଂ କେମିତି କଲେ? ଷ୍ଟାର୍ଟିଂ ପଛରେ ତ ଗୀତ ଫର୍ଷ୍ଟ ଷ୍ଟାର୍ଟ ଯେତେବେଳେ କଲି ବହୁତ କୋଅପରେଟ୍ କରିଛନ୍ତି ମୋ ବାବା ମାଆ ବହୁତ କୋଅପରେଟ୍ କରିଛନ୍ତି ଦେନ୍ ମୋ ହଜବେଣ୍ଡ ଆଣ୍ଡ ମୋ ଗୁରୁ ନିହାର ରଞ୍ଜନ ପତି ବହୁତ କୋଅପରେଟ୍ କରିଛନ୍ତି ତ ସେଥିପାଇଁକା ସ୍ପେଶାଲ୍ ଥ୍ୟାଙ୍କ୍ସ ତାଙ୍କୁ ଦେବାକୁ ଚାହିଁବି ଆଉ ତାଙ୍କର ବୋଧେ କୋଅପରେଟ୍ ନଥିଲେ ମୁଁ ଏତେ ବାଟ ଆସିପାରିନଥାନ୍ତି ଯେଉଁ ଟିକେ ବି ମୋତେ ରୁନୁ ପଣ୍ଡା ବୋଲି କେହି ବି ଚିହ୍ନିଛନ୍ତି ତାଙ୍କ ପାଇଁକା। ଫାଷ୍ଟ ମାନେ ଆସିବେ ଯେଉଁ ଏଇ ଲାଇନ୍କି ଆସିଲେ ଫାଷ୍ଟ କ'ଣ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲେ ନା କେଉଁଥିରେ ଫାଷ୍ଟ ଆପଣ ଗାଇଥିଲେ? ମୁଁ ଆକ୍ଚୁଆଲି ମୁଁ ଷ୍ଟେଜ୍ ଶୋ କରେ ମେଲୋଡ଼ି ଇଭେଣ୍ଟ କରେ ତାପରେ ଧୀରେ ଧୀରେ ଯାତ୍ରାକୁ ଡାକିବାକୁ ଲାଗିଲେ ଯାତ୍ରାରେ ବି ଗେଷ୍ଟ ହେଇକି ଯାଏ ଗେଷ୍ଟ କରିକି ଡାକିଲେ ତାପରେ ଧୀରେ ଧୀରେ ଏବେ ମେଲୋଡ଼ି ଯାତ୍ରା ସବୁ ଚାଲିଛି। ମାନେ ଏବେ କେଉଁ ପାର୍ଟିରେ ଆପଣ ସିଙ୍ଗିଂ କରୁଛନ୍ତି ନା ଖାଲି ଆମ ମୁଁ ତ ଫିଲହାଲ ଆଉ କେଉଁ ପାର୍ଟିକି ଯାଇନି ଇନ୍ଦ୍ରମହଲରେ ଆସୁଥିଲି ଇଣ୍ଡିଭିଜୁଆଲ୍ ଆସିଲା ପରେ ତାପରେ ସୂର୍ଯ୍ୟ ମନ୍ଦିର ଡାକୁଛନ୍ତି।